ନମସ୍କାର ପ୍ରିୟ ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ କେବେ ଶୁଣିଛନ୍ତି କି ଉଚ୍ଚ କପାଳ ଥିବା ନାରୀ ଭାଗ୍ୟଶାଳୀ, ଏବଂ ଆଉ କେହି କୁହନ୍ତି ଏମିତି ନାରୀଙ୍କ ଜୀବନରେ ବହୁତ ସଂଘର୍ଷ ଆସେ? ତେବେ ସତ୍ୟ କ'ଣ? ଆଉ କେହି କେହି କୁହନ୍ତି ଉଚ୍ଚ କପାଳୀ ନାରୀ ସବୁଠାରୁ ବିପଦପୂର୍ଣ୍ଣ ବା ଅଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ତେବେ ସତ୍ୟ କ'ଣ? ଆଜି ଆମେ ଧର୍ମଗ୍ରନ୍ଥ, ସାମୁଦ୍ରିକ ଶାସ୍ତ୍ର ଓ ପାରମ୍ପରିକ ମତକୁ ଆଧାର କରି ଏହି ବିଷୟକୁ ଆମେ ବୁଝିବା। ତେଣୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ ଜାଣିବା ଯେ କାହିଁକି କେବଳ ମୁହଁର ଗଠନ ଦେଖି କାହାର ଭାଗ୍ୟ ବିଚାର କରିବା ଠିକ୍ ନୁହେଁ ବୋଲି ଶାସ୍ତ୍ରରେ କୁହାଯାଇଛି। ସାମୁଦ୍ରିକ ଶାସ୍ତ୍ର କ'ଣ ଆଜ୍ଞା? ନା, ପୁରାତନ ଭାରତରେ ସାମୁଦ୍ରିକ ଶାସ୍ତ୍ର ଶରୀରର ବିଭିନ୍ନ ଅଙ୍ଗର ଆକୃତି, ସେଥିସହିତ ଜଡ଼ିତ ପାରମ୍ପରିକ ବିଶ୍ୱାସକୁ ବର୍ଣ୍ଣନା କରିଥାଏ। ଏହାକୁ ଅନେକ ଲୋକ ଜ୍ୟୋତିଷର ଏକ ସହାୟକ ଶାଖା ବୋଲି ମାନିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏହା ଏକ ପାରମ୍ପରିକ ମତ। ଏହାକୁ ବୈଜ୍ଞାନିକ ସତ୍ୟ କିମ୍ବା କାହାର ଚରିତ୍ରର ନିଶ୍ଚିନ୍ତ ପ୍ରମାଣ ଭାବେ ଧରାଯିବା ନୁହେଁ। ଉଚ୍ଚ କପାଳ ବିଷୟରେ ପାରମ୍ପରିକ ମତ ଆଜ୍ଞା ଶୁଣନ୍ତୁ। କେତେକ ପୁରାତନ ମତ ଅନୁସାରେ ଉଚ୍ଚ କପାଳ ଥିବା ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି, ଦୂରଦର୍ଶୀ ଚିନ୍ତାଧାରା ଥାଇପାରେ, ନେତୃତ୍ୱ ଗୁଣ ମଧ୍ୟ ଦେଖାଯାଇପାରେ, ନୂଆ କଥା ଶିଖିବାର ଇଚ୍ଛା ତାଙ୍କର ଅଧିକା ଥାଇପାରେ, ଧୈର୍ଯ୍ୟ ସହନଶୀଳତା ଥାଇପାରେ। ସେମାନେ ବି ବ୍ୟବସାୟୀ ପରାୟଣ ହୋଇଥାନ୍ତି, ସେମାନଙ୍କର ରୋଜଗାର କ୍ଷମତା ସବୁଠାରୁ ଅଧିକ ହୋଇଥାଏ। ତେଣୁ ଆପଣ ଯେଉଁ ଗାଁ ଗହଳିରେ ଏସବୁ ପ୍ରବାଦ ଅଛି ଯେ ଉଚ୍ଚ କପାଳି ସବୁ ଝିଅଙ୍କୁ ବୋହୂ କରନ୍ତିନି, କାରଣ ସେ କହନ୍ତି କି ଏ ନାରୀ ହେଉଛି ଅଶୁଭ, ତା ସ୍ୱାମୀ ପାଇଁ ସେ କ୍ଷତିକାରକ, ଏଇଟା ଆକ୍ଚୁଆଲି ବହୁତ ଭୁଲ ଧାରଣା ଆଜ୍ଞା। କେତେକ ଅନ୍ୟ ପାରମ୍ପରିକ ମତରେ ସଂଘର୍ଷ କିମ୍ବା ବିଳମ୍ବର କଥା ମଧ୍ୟ ଉଲ୍ଲେଖ ମିଳେ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଲାଗୁ ନୁହେଁ ବୋଲି ପ୍ରମାଣ ନାହିଁ। ଆମ ଧାର୍ମିକ ପରମ୍ପରାରେ ବାରମ୍ବାର ଏହି ଶିକ୍ଷା ମିଳୁଛି। କ'ଣ ଜାଣିଛନ୍ତି? ଜଣେ ମଣିଷର ସତ୍ୟ ସମ୍ମାନ ତାଙ୍କର କର୍ମ, ସଦାଚାର, ଭକ୍ତି, ସତ୍ୟବାଦିତା, ଦୟା, ଧର୍ମ ପାଳନ ହିଁ ଉପରେ ନିର୍ଭର କରେ। ଆପଣ କେବେ କାହାର କପାଳକୁ ଦେଖି କହିଦେବେ କି ଏ ଝିଅଟି ଶୁଭ କି ଅଶୁଭ? ସେଇଟା ଭୁଲ ଧାରଣା ଆଜ୍ଞା। ଆପଣ ସବୁବେଳେ ତା'ର ଆଚାର ବ୍ୟବହାରକୁ ଦେଖନ୍ତୁ, ସେଇ ଜିନିଷକୁ ଦେଖିକି ଆପଣ ତା'ର ଚରିତ୍ର ଉପରେ ଆଞ୍ଚ ଆଣନ୍ତୁ। କେବେ ହେଲେ କୁହନ୍ତୁନି କି ତା ଶରୀର ଗଠନକୁ ନେଇକି ଆପଣ ତାକୁ ଶୁଭ କି ଅଶୁଭ କୁହନ୍ତୁ ନାହିଁ। ଏହା କଲେ ଆପଣଙ୍କୁ ଭଲ ଲାଗିବନି। ଆଜିର ସମୟରେ କେବଳ କପାଳ, ମୁହଁ କିମ୍ବା ଶରୀରର ଆକୃତି ଦେଖି କାହାକୁ ଶୁଭ ଅଶୁଭ କହିବା ଅନୁଚିତ ନୁହେଁ। ମୁଁ ଏଇଟା ମୁଁ କହିଲି। ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, କେହି ହେଲେ ଯେ ଯେଉଁ ଝିଅମାନେ ବି ଉଚ୍ଚ କପାଳ ହୋଇଥିବେ, କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ନୁହେଁ। ଯେଉଁମାନେ ବି ଆପଣଙ୍କୁ ଅଶୁଭ ବୋଲି କହୁଛନ୍ତି ବା ଆପଣ ସ୍ୱାମୀଙ୍କ ପାଇଁ କ୍ଷତି ହୋଇଥାନ୍ତି, ସେଗୁଡ଼ା ହେଉଛି ସବୁଠାରୁ ଭୁଲ କଥା ଆଜ୍ଞା। କପାଳ ଲିଖନ କେ କରିବ ଆନ, କପାଳରେ ଯାହା ଲେଖା ହେଇଛି ସେହା ହିଁ ହେବ। କାହାର କପାଳ ଯଦି ଉଚ୍ଚା ହେଇଗଲା, ସେ କ'ଣ ତା ସ୍ୱାମୀ ଖାଇଯିବ? ନା କାହାର ଯଦି କପାଳ ଉଚ୍ଚା ନହେଲା, ସେ ତା ସ୍ୱାମୀ କ'ଣ ଖାଉନି? ଏସବୁ ଜିନିଷ ଭୁଲ କଥା ଆଜ୍ଞା। ତେଣୁ କାହା କୌଣସି ଝିଅକୁ ଉଚ୍ଚ କପାଳି ଥିଲେ ତାକୁ ଶୁଭ ଅଶୁଭ କହିବା ଆଜ୍ଞା ଭୁଲ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ଯେ ଉଚ୍ଚ କପାଳ ସମ୍ବନ୍ଧୀୟ ଅନେକ ପାରମ୍ପରିକ ବିଶ୍ୱାସର ଅଂଶ। ଏହାକୁ କାହାର ଭାଗ୍ୟ କିମ୍ବା ଚରିତ୍ରର ନିଶ୍ଚିନ୍ତ ଭାବେ ପ୍ରମାଣ ନେବା ଠିକ୍ ନୁହେଁ ଆଜ୍ଞା। ମୁଁ ଭାବୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଲାଇଭ୍ ଆସୁଛି, ଆପଣମାନେ ସେତେବେଳେ ଏଇ ଆଧ୍ୟାତ୍ମିକ ଜିନିଷ ଜାଣିପାରିବେ। ମୋ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ପ୍ରାୟ ଭଜନ ଆଣୁଛି, ଆପଣ ସେସବୁ ଜିନିଷ ଜାଣିପାରିବେ। ତ ସବୁଠାରୁ ମୁଁ ଶେଷରେ ମୁଁ ଗୋଟେ ଏଇ ଆମର ନାରୀ ଜାତି ପାଇଁ ଗୋଟେ ଗୀତଟି ଗାଉଛି ମୋ ନିଜ ମୁହଁରୁ। ତେଣୁ ଆପଣମାନଙ୍କୁ ହୁଏତ ଭଲ ଲାଗିବ ଆଶା କରୁଛି। ଯଦି ଭଲ ଲାଗେ, ତାହେଲେ ବହୁତ ମାତ୍ରାରେ ସେୟାର କରିବେ, ଭଲ ପାଇବା ଦେବେ ମୋତେ। ଆହା, ନାରୀ ତ ନୁହେଁ ରେ କେବେ ଅଶୁଭ। ମନେ ରଖନ୍ତୁ ଭକ୍ତଗଣ, ନାରୀ କେବେ ହେଲେ ଅଶୁଭ ନୁହନ୍ତି। ନାରୀ ସେଇ ଘରେ ଜନ୍ମ ନିଅନ୍ତି ଯେଉଁ ଘରେ ମା ଲକ୍ଷ୍ମୀ ଶାନ୍ତି ରୁହନ୍ତି। ନାରୀ ତୁ ଶକ୍ତି, ନାରୀ ତୁ ଶକ୍ତି, ତୋ ପାଇଁ ହସେ ଏ ସାରା ସୃଷ୍ଟି। ମାର ମମତା, ଭଉଣୀର ସ୍ନେହ, ତୋ ବିନା ଅଧୁରା ଏ ଜୀବନ ପଥ। ଆହା, ନାରୀ ତୁ ଶକ୍ତି, ନାରୀ ତୁ ଶକ୍ତି, ଜନନୀ ରୂପେ ଦେଉଛୁ ଜୀବନ, ତ୍ୟାଗରେ ଭରିଛି ତୋର ପ୍ରତିକ୍ଷଣ। ଦୁଃଖକୁ ହସି ନିଅସୁ ଆପଣ, ସବୁଙ୍କ ସୁଖରେ ତୋର ହସ ଜଗନ। ଦୁର୍ଗା ତୁ, ଲକ୍ଷ୍ମୀ ତୁ, ସରସ୍ୱତୀ ତୁ, ଘରର ଦୀପ ଆଲୋକ ତୁ। ସ୍ୱପ୍ନକୁ ନେଇ ଆଗେଇ ଚାଲୁ, ତୋ ପାଦେ ନମନ କରେ ସଂସାର। ନାରୀର ସମ୍ମାନ ଯେଉଁଠି ରହେ, ସେଠି ସୁଖ ଶାନ୍ତି ସଦା ବହେ। ନାରୀ ତୁ ଶକ୍ତି, ନାରୀ ତୁ ପ୍ରାଣ, ତୋ ପାଇଁ ସୁନ୍ଦର ଏ ଧରା ଧାମ। ମୋହେ ନାରୀ ତୁ ଶକ୍ତି, ନାରୀ ତୁ ଶକ୍ତି, ନାରୀ ତୁ ପ୍ରାଣ, ନାରୀ ତୁ ପ୍ରାଣ, ତୋ ପାଇଁ ସୁନ୍ଦର ଏ ଧରା ଧାମ। ରହିଲି, ଜୟ ଜଗନ୍ନାଥ। ଦେଖାହବ ଆସନ୍ତା ଭିଡ଼ିଓରେ।